ସାମ୍ନାରେ ଥିଲା ଯୁଦ୍ଧର ଭୟାବହ ପରିସ୍ଥିତି, ଆଉ ଏବେ ଓଡ଼ିଶା ମାଟିରେ ପାଦ ଥାପିଛନ୍ତି ୟୁକ୍ରେନରେ ପାଠ ପଢ଼ୁଥିବା ମେଡିକାଲ ଛାତ୍ରଛାତ୍ରୀ। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଗାର୍ଡିଆନ ଯେଉଁମାନେ ରହିଛନ୍ତି ପରିବାର ଲୋକେ ସେମାନେ ସେମାନଙ୍କୁ ବର୍ତ୍ତମାନ ସମୟରେ ରିସିଭ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସେମାନେ କେମିତି ପରିସ୍ଥିତି ଭିତରେ ଥିଲେ। କିଛି ଛାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନା କ'ଣ ଆପଣ ମାନସୀ ରଣ, ସେଠି କେମିତି ସ୍ଥିତି ଥିଲା, ଆପଣ ଏବେ ପହଞ୍ଚିଲେ କେମିତି ଆପଣଙ୍କୁ ଉପଲବ୍ଧି ହେଉଛି? ହଁ, ନିଜ ମାତୃଭୂମିରେ ତ ନିହାତି ଖୁସି ଲାଗୁଛି, ଆମେ ପହଞ୍ଚିଲୁ ଆଉ ଏତେ ଡ୍ରାଷ୍ଟିକାଲ କଣ୍ଡିସନରୁ ଫେରିକି ଆସୁଛୁ, ତ ଏବେ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବସ୍ ସେତିକି। ଥ୍ୟାଙ୍କ ୟୁ। ଥିଲା ସମସ୍ତେ ଟିଭିରେ ଦେଖୁଥିଲେ, ସେଠି ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ହଁ, ଆମେ ତ ବହୁତ ମାନେ ଆମେ ତ ଡରି ବି ଯାଇଥିଲୁ, ହବ କ'ଣ ଆମ ସହିତ ଫ୍ୟୁଚର କ୍ୟାରିୟର ଆଉ ଆମ ଲାଇଫ ସବୁ କିଛି ଥିଲା ସେଇ କଣ୍ଡିସନରେ, କି ଆମେ ବି ନିଜେ ବି ଜାଣିନଥିଲୁ ଆମେ ଆଉ ଫେରିବୁ କି ନାହିଁ। ବହୁତ ସେଠି କିଛି ମୁହୂର୍ତ୍ତ ଏମିତି ଅଛି ଆପଣ କହିବେ ଯେ ପ୍ରକୃତରେ ଲୋକ ବି ଉପଲବ୍ଧି କରିବେ ଯୁଦ୍ଧର ଭୟାବହତା କେତେ, ଆପଣମାନେ କେତେ ଭୟରେ ଥିଲେ? ହଁ, ନିହାତି ଭାବେ ଆମେ ବହୁତ ବହୁତ ହି ଡରି ଯାଇଥିଲୁ। ଆକ୍ଚୁଆଲି ସେ ବହୁତ ଖରାପ ଥିଲା, ବହୁତ ହି କ୍ରିଟିକାଲ ଥିଲା କଣ୍ଡିସନ। ଆମର 8th ଫ୍ଲୋର ଥିଲା, ତ ଆମେ ଆମ ଫ୍ଲୋରକୁ ବି ଯାଇପାରୁନଥିଲୁ କାହିଁକିନା ବିଲ୍ଡିଂ ସବୁ ବହୁତ ସେଠିକାର ବିଲ୍ଡିଂ ବହୁତ ବଡ଼ ବଡ଼ ଥାଏ ନା, ତ ବ୍ଲାଷ୍ଟିଂ ଟାଇମ୍ରେ ତ ସବୁ ଭାଇବ୍ରେସନ୍ ହୁଏ, ତ ଆମେ ସେଇଥିପାଇଁ ବଙ୍କରରେ ଥିଲୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ ଦୟାରୁ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ କେମିତି ଲାଗୁଛି ବାପା ମାଆଙ୍କ ପାଖରେ ପହଞ୍ଚିଗଲେ ଆପଣ? ହଁ, ଏବେ ସବୁକିଛି ଠିକ୍ଠାକ୍ ଲାଗୁଛି। ଏୟାରପୋର୍ଟର ଦୃଶ୍ୟ ଯେଉଁଠି ଅଭିଭାବକମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ସେମାନଙ୍କର ପିଲାଙ୍କୁ ବର୍ତ୍ତମାନ ସମୟରେ ପାଛୋଟି ନେଉଛନ୍ତି, ଆପଣ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଉ ଜଣେ ଛାତ୍ରୀ ଅଛନ୍ତି, ଆପଣ କ'ଣ ପଢୁଥିଲେ? ବହୁତ କଷ୍ଟକର ଯାତ୍ରା ଥିଲା, ବଟ୍ ଫାଇନାଲି ଆଜି ସେ ଦିନ ଆସିଛି ଯେବେକି ମୁଁ ମୋ ବାପା ମାଆ ଆଉ ମୋ ଫ୍ୟାମିଲିଙ୍କୁ ଭେଟ କରିପାରିଛି, ତ ଏବେ ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ଭୁବନେଶ୍ୱର ଆସିକି। ଆଉ ବହୁତ କଷ୍ଟକର ଜର୍ଣ୍ଣି ଥିଲା, March 1ରୁ ଆମେ ଘରୁ ବାହାରିଥିଲୁ ଆଉ ଆଜି ଆସି ଆମେ ପହଞ୍ଚିଛୁ, ଦୀର୍ଘ 7 ଦିନ ହେବ ଜର୍ଣ୍ଣି। ଆଉ ଯାହା ହଉ, ଆମ ସିଏମ୍ ସାର୍ଙ୍କର ଏତେ ଏଫର୍ଟସ୍ ପାଇଁ ଆଜି ଆମେ ସେଫଲି ଘରେ ପହଞ୍ଚି ସାରିଛୁ, ଆଉ ମା ବାପାଙ୍କୁ ଦେଖା କରିପାରୁଛୁ। ମୁଁ ଖାର୍କିଭ୍ ସହରରେ ରହୁଥିଲି, ଖାର୍କିଭ୍ରୁ ଆମେ ଆଉ ଗୋଟେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଦ ସିଟିକୁ ଯାଇଥିଲୁ, ଲିଭିଭ୍ ଜାନା, ସେଠୁ ଆମେ ପୋଲାଣ୍ଡ ଯାଇଥିଲୁ। ପୋଲାଣ୍ଡରୁ ଆମ ଇଣ୍ଡିଆନ୍ ଏମ୍ବାସି ଆମକୁ ନେଇକି ଆସିଲା ଦିଲ୍ଲୀ ଯାଏ। ଦିଲ୍ଲୀରୁ ଯାହା ବି ଏଫର୍ଟସ୍ ଥିଲା ଆମର ସବୁ ସିଏମ୍ ସାର୍ କରିଛନ୍ତି, ଆଉ ଦିଲ୍ଲୀରୁ ଆମେ ଏଇଠି ପହଞ୍ଚି ପାରୁଛୁ ସିଏମ୍ ସାର୍। ଦେଶ ଦେଶ ଭିତରେ ଯୁଦ୍ଧ ସମ୍ପର୍କରେ କେବଳ ପଢୁଥିଲେ କିନ୍ତୁ ଯୁଦ୍ଧଟା କ'ଣ ଦେଖିଲେ? କ୍ଷେପଣାସ୍ତ୍ର ମାଡ଼ ବି ଦେଖିଛନ୍ତି? ହଁ, ଆମେ ଶୁଣିଛୁ, ସାଉଣ୍ଡ ଶୁଣିଛୁ, ବଟ୍ ଆମ ମାନେ ଦେଖିନୁ ଯେହେତୁ ବହୁତ ଦୂରରେ ଥିଲା, ବଟ୍ ତାପରେ ହେବା ପରେ ଯାହା ଯାହା ହେଇଛି ସେସବୁ ଆମେ ଦେଖିଛୁ। ଆମ ୟୁନିଭର୍ସିଟିର କିଛି କାଚ ଭାଙ୍ଗି ଯାଇଛି, ଆମେ ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲୁ ୟୁନିଭର୍ସିଟି, ସେଇ ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ସବୁ ଭାଙ୍ଗି ଯାଇଛି, ତ ବହୁତ ଖରାପ ଅବସ୍ଥା ଅଛି ଏବେ ଆମ ସିଟିର। ଯୁଦ୍ଧର ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛନ୍ତି ୟୁକ୍ରେନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ତେବେ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ସେମାନେ ପରିସ୍ଥିତିକୁ ସାମ୍ନା କରୁଥିଲେ, କେତେ ଭୟାବହ ପରିସ୍ଥିତି ଭିତରେ ରହୁଥିଲେ। ସବୁପରେ ବି ବାପା ମାଆଙ୍କର ଚିନ୍ତା ଥିଲା, କିନ୍ତୁ ଏବେ ଓଡ଼ିଶା ମାଟିରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଦ ରଖିଛନ୍ତି, ଅଭିଭାବକମାନଙ୍କୁ ଭେଟୁଛନ୍ତି ଏବଂ ପୁରା ଯୁଦ୍ଧର ଭୟାବହତା କ୍ୟାମେରା ସାମ୍ନାରେ ବଖାଣୁଛନ୍ତି, ତେବେ ପୁଣି ଥରେ ସେମାନଙ୍କ ଭାଗ୍ୟରେ ଏଭଳି କେବେ ପରିସ୍ଥିତି ନ ଆସୁ, ଏମିତି ପରିସ୍ଥିତି କେବେ ନ ଉପୁଜୁ ବୋଲି ସମସ୍ତେ ଭଗବାନଙ୍କ ଘରେ ପ୍ରାର୍ଥନା କରୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।